ଆଜିର ଅନୁଚିନ୍ତା ଏଠି ସେଠି ଛେପ ପକାଇବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ବୁଧ ଓ ସୂର୍ଯ୍ୟଙ୍କ ଖରାପ ପ୍ରଭାବ ପଡ଼ିବା ଦ୍ୱାରା ମାନସିକ ଓ ଆର୍ଥିକ କ୍ଷତି ହୋଇଥାଏ। ଘରେ ପଇସା ରଖୁଥିବା ସ୍ଥାନରେ କଦାପି ଝାଡ଼ୁକୁ ଲଗାଇ କରି ରଖନ୍ତୁ ନାହିଁ। ଏହା ଅଶୁଭ ହେବା ସହ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ରାତିରେ କଦାପି ଅତର ବା ପରଫ୍ୟୁମ୍ ଲଗାଇ ଶୁଅନ୍ତୁ ନାହିଁ। ଏହା ଭଲ ନୁହେଁ। ଭଙ୍ଗା ଦର୍ପଣରେ କଦାପି ନିଜ ମୁହଁ ଦେଖନ୍ତୁ ନାହିଁ। ଏହା ଆଦୌ ଭଲ ନୁହେଁ। ଶୋଇବା ଘରେ କଦାପି ଫୁଲ କୁଣ୍ଡ କିମ୍ବା କୌଣସି ଗଛ ରଖନ୍ତୁ ନାହିଁ। କଦାପି ଓଦା ପାଦରେ ଓ ମଇଳା ପାଦରେ ଶୁଅନ୍ତୁ ନାହିଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ଘରର କବାଟ ବନ୍ଦ କରିବା ଓ ଖୋଲିଲା ବେଳେ ଧ୍ୟାନ ଦେବେ ଯେପରି କର୍କଶ ଶବ୍ଦ ନ ହୁଏ, ନଚେତ୍ ଘରେ କଳି ଝଗଡ଼ା ଓ ଅଶାନ୍ତି ଲାଗି ରୁହେ। ଗୋଟିଏ ଓସ୍ତପତ୍ରକୁ ଗଙ୍ଗା ଜଳରେ ଧୋଇ ସେଥିରେ କେଶରରେ ଶ୍ରୀ ଲେଖି ପର୍ସରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ ଓ ଅର୍ଥାଭାବ ଆସ୍ତେ ଆସ୍ତେ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ପାଣିରେ କିଛି କ୍ଷୀର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଛିଞ୍ଚିବା ଦ୍ୱାରା ଘରର ମଙ୍ଗଳ ହେବା ସହ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଛେଳି ଖୁରାର ଧୂଳି କଦାପି ଘରେ ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଅର୍ଥହାନି ହେବା ସହ ଦରିଦ୍ରତା ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କଦାପି ଘର ଓଳାନ୍ତୁ ନାହିଁ। ଏହା ଅଶୁଭ ଅଟେ। ପକେଟ୍ ବା ପର୍ସ କଦାପି ସମ୍ପୂର୍ଣ୍ଣ ଖାଲି କରନ୍ତୁ ନାହିଁ। ସେଥିରେ ସବୁବେଳେ ଅଳ୍ପ କିଛି ପଇସା ରଖିବା ଦ୍ୱାରା ଶୁଭ ହୋଇଥାଏ। ଯେଉଁ ଲୋକମାନେ ନିଜ ଚାରିପଟେ କୌଣସି ଦିନ ସୁଗନ୍ଧିତ ପୁଷ୍ପ, ଧୂପ କିମ୍ବା କର୍ପୂର ବାସ୍ନା ଅନୁଭବ କରିଥାନ୍ତି, ସେମାନଙ୍କୁ ଭଗବାନଙ୍କ କୃପା ଓ ଆଶୀର୍ବାଦ ପାଇବାର ସଂକେତ ହୋଇଥାଏ। ଯଦି କାଉ କୌଣସି ଲୋକର ମୁଣ୍ଡରେ ବସିଯାଏ, ତାହେଲେ ଏହା ଅଶୁଭ ହୋଇଥାଏ ଓ ସେହି ଲୋକର ଧନ, ମାନ ଓ ସମ୍ମାନ ହାନିର ସଂକେତ ମିଳିଥାଏ। ବରଗଛ ଓ ଓସ୍ତ ଗଛ ଏକାଠି ଥିବା ସ୍ଥାନରେ ପ୍ରତିଦିନ କିଛି ସମୟ ବସିଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଯଦି ଆପଣ ଠାକୁର ପୂଜା କରିବାର ସ୍ୱପ୍ନ ଦେଖନ୍ତି, ତାହେଲେ ସେହି ଦିନଠାରୁ 1 ବର୍ଷ ପରେ ଆପଣଙ୍କ ଭାଗ୍ୟରେ ଧୀରେ ଧୀରେ ଉନ୍ନତି ହେବ। ତକିଆ ତଳେ ଗୋଟିଏ ମୟୂର ପଙ୍ଖ ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଓ ମନରେ ସକାରାତ୍ମକ ଚିନ୍ତାଧାରା ବଢ଼ିଥାଏ। ପାଣିରେ କଦାପି ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। ଏହା ମହାପାପ ଅଟେ। ଯଦି ଏଠି ସେଠି ବାରମ୍ବାର ଛେପ ପକାଇବାର ଅଭ୍ୟାସ ଅଛି, ତାହେଲେ ତୁରନ୍ତ ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ମାନ ସମ୍ମାନ ଓ ସମୃଦ୍ଧି ହ୍ରାସ ହୁଏ। ଯଦି ପ୍ରତ୍ୟେକ ଦିନ ସକାଳୁ ଗାଈକୁ ରୁଟି ଖାଇବାକୁ ଦିଅନ୍ତି, ତାହେଲେ ଅଶୁଭ ସମୟ ଦୂର ହେବା ସହ ଶୁଭ ସମୟର ଆଗମନ ହୋଇଥାଏ। ଘରର ଦକ୍ଷିଣ ପୂର୍ବ କୋଣକୁ ଅଗ୍ନିକୋଣ କୁହାଯାଏ। ସେଠାରେ ରୋଷେଇ ଘର କଲେ ବହୁତ ମଙ୍ଗଳ ହୋଇଥାଏ। ସ୍ୱପ୍ନରେ ପାରା ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ ଓ ଶୁଭ ସୂଚନା ମିଳିବାର ସଂକେତ ମିଳିଥାଏ। ବେତ ଅରଖର ଚେରକୁ ନିଜ ବାହୁରେ ବାନ୍ଧିଲେ ଭୟ ଦୂର ହେବା ସହ ଦୁଃସ୍ୱପ୍ନ ଦେଖିବାରୁ ମୁକ୍ତି ମିଳିଥାଏ। ଯଦି ଶତ୍ରୁ ବୃଦ୍ଧି ହେଉଥାନ୍ତି, ତାହେଲେ କାଉକୁ ପ୍ରତିଦିନ ଖାଦ୍ୟ ଦେବା ଦ୍ୱାରା ଶତ୍ରୁ ନାଶ ହୋଇଥାଏ। ଗାଲରେ ହାତ ଦେଇ କଦାପି ବସନ୍ତୁ ନାହିଁ। ଏହା ଶରୀର ପାଇଁ ଭଲ ନୁହଁ। ଏହାଦ୍ୱାରା ଦୁଶ୍ଚିନ୍ତା ବଢ଼ିଥାଏ। ଘରେ ଯଦି ଅଗଣା ଅଛି, ତାହେଲେ ସେଠି ତୁଳସୀ ଗଛଟିଏ ନିଶ୍ଚିତ ଲଗାନ୍ତୁ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ।
ଯଦି ବାରମ୍ବାର ହାତରୁ ତଳେ ଲୁଣ ପଡ଼ୁଥାଏ ତାହେଲେ ବୈବାହିକ ଜୀବନରେ ସମସ୍ୟା ଓ ମନମାଳିନ୍ୟ ଦେଖାଯିବାର ସମ୍ଭାବନା ଥାଏ। ହିଂସ୍ର ଜନ୍ତୁର ଫଟୋ କଦାପି ଲଗାନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଅଇଁଠା ବାସନକୁ କଦାପି ରୋଷେଇ ଘର ଚୁଲା ଉପରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଦୁଃଖ ଓ ଦାରିଦ୍ର୍ୟତା ଆସିଥାଏ। ସକାଳେ ଖାଲି ପେଟରେ ତୁଳସୀ ପତ୍ର ଖାଇବା ଦ୍ୱାରା ବୁଧ ଗ୍ରହ ଦୋଷ ଦୂର ହେବା ସହ ଚର୍ମ ରୋଗ ମଧ୍ୟ ଦୂର ହୋଇଥାଏ।